ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ନାମକ ଏକ ପକ୍ଷୀ ରହୁଥିଲା। ଦିନକର କଥା, ଟୁନି ଚଢ଼େଇ ଖାଦ୍ୟ ଅନ୍ୱେଷଣ ପାଇଁ ଜଙ୍ଗଲକୁ ଯାଉଥାଏ। ସେହି ସମୟରେ ଗୋଟିଏ ଗଢ଼ିଆରେ ବେଙ୍ଗଟିକୁ ଦେଖିଲା। ଟୁନି ଚଢ଼େଇ କହିଲା, ବେଙ୍ଗ ଭାଇ, ଏଇ ଆଖପାଖରେ କେଉଁଠି ଖାଦ୍ୟ ମିଳିବ କହିଲ? ମୋତେ ବହୁତ ଭୋକ ଲାଗିଲାଣି। ବେଙ୍ଗ କହିଲା, ଏହାଠାରୁ କିଛି ଦୂରରେ ବଡ଼ ସାଗର ଅଛି। ସେହି ସାଗର କୂଳରେ ବିଭିନ୍ନ ପ୍ରକାରର ଫଳମୂଳ ପରିପୂର୍ଣ୍ଣ ହୋଇ ରହିଛି। ଟୁନି ଚଢ଼େଇ ବେଙ୍ଗ ଭାଇର କଥା ଶୁଣି ବହୁତ ଖୁସି ହୋଇଗଲା। ଟୁନି ଚଢ଼େଇ ଉଡ଼ି ଉଡ଼ି ସେହି ସାଗର କୂଳରେ ପହଞ୍ଚିଲା। ସେହି ସାଗର କୂଳରେ ବହୁତ ସାରା ଫଳମୂଳ ରହିଥିଲା। ଟୁନି ଚଢ଼େଇ ମନ ଭରି ପେଟ ପୂରା ଖାଇଲା ଓ ବେଙ୍ଗ ଭାଇ ପାଇଁ ରଖିଲା। ଏହି ସମୟରେ ସାଗର ଭିତରୁ ଏକ ସୁନ୍ଦର ଜଳପରୀଟିଏ ଆସିଲା ଓ ଟୁନି ଚଢ଼େଇକୁ କହିଲା, ଭଉଣୀ, ତୁ ଏ ଗଛ ଉପରେ କ'ଣ କରୁଛୁ? ମୁଁ ସେଓ ଖାଉଛି। ଓଃ, ମୋତେ ବି ଭୋକ ଲାଗୁଛି। ମୋତେ ବି କିଛି ଦିଅ, ମୁଁ ବି ଖାଇବି। ହଉ ନିଅ। ଟୁନି ଚଢ଼େଇ ପରୀକୁ ବହୁତ ସାରା ସେଓ ଦେଲା। ପରୀ ମନ ଖୁସିରେ ପେଟ ପୂରା ଖାଇଲା। ପରୀ କହିଲା, ସେଓ ତ ବହୁତ ମିଠା। ଏଥର କୁହ, ତୁମ ଘର କେଉଁଠି? ଆମ ଘର ଏଇ ପାଖ ଜଙ୍ଗଲରେ। ତୁମ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ତୁମକୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ଆଉ ଦିନ କେବେ ଦେଖା ହେବା। ମୁଁ ଏବେ ଘରକୁ ଯାଉଛି। ତାପରେ ଜଳପରୀ ସାଗର ଭିତରକୁ ଚାଲିଗଲା। ଆଉ ଟୁନି ଚଢ଼େଇ ଉଡ଼ି ଉଡ଼ି ଆସି ବେଙ୍ଗ ଭାଇ ପାଖରେ ପହଞ୍ଚିଲା। ଟୁନି ଚଢ଼େଇ ବେଙ୍ଗ ଭାଇକୁ କିଛି ସେଓ ଦେଇଦେଲା। ବେଙ୍ଗ ଭାଇକୁ ସବୁ କଥା କହିଲା। ହଉ ଠିକ୍ ଅଛି, ତୁମେ ଏବେ ଘରକୁ ଯାଅ। ଟୁନି ଚଢ଼େଇ ଉଡ଼ି ଉଡ଼ି ଘରକୁ ଫେରିଗଲା।